ସକାଳୁ ସକାଳୁ ଝିଅକୁ ସାଙ୍ଗରେ ନେଇ ଗାଁ ଆଡ଼େ ଟିକେ ବୁଲି ଆସିଲି। ଗାଁର ଏଇ ଖପର ଘର ମାଟି କାନ୍ଥ ମାଟି ପିଣ୍ଡାରେ ମୋ ଝିଅ ଏଇଠି ଟିକେ ଖେଳିବାକୁ ଲାଗିଲା। ତାପରେ ଆମେ ଘରକୁ ଫେରି ଆସିଲୁ। ଆମ ବାପ ଘରେ କୋଇଲା ମିଳିଥାଏ। ସେଠି ପ୍ରାୟତଃ ଲୋକ କୋଇଲା ଚୁଲାରେ ରୋଷେଇ କରିଥାନ୍ତି। ଆଜି ଆମର ମାଛ ତରକାରୀ ରୋଷେଇ ହେବାର ଥିଲା। ମା ସେଥିପାଇଁ କୋଇଲା ଆଞ୍ଚ ଲଗାଇଦେଲା। କୋଇଲା ଫାଷ୍ଟ ଫାଷ୍ଟ ତ ଧୂଆଁ ହୋଇଥାଏ, ତାପରେ ଏହିପରି ଭାବରେ ରଡ଼ ନିଆଁ ହୋଇଥାଏ, ଯେଉଁଥିରେ କି ଫଟାଫଟ ଓ ଜଲ୍ଦି ରୋଷେଇ ହୋଇଥାଏ ଓ ରୋଷେଇ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ମା ଫାଷ୍ଟ ଭାତ ରୋଷେଇ କରିସାରିବା ପରେ ମାଛ ଭାଜିବାକୁ ବସିଗଲା। ଗୋଟି ଗୋଟି କରି ସବୁ ମାଛ ଭାଜିଗଲା। ତାପରେ ମସଲା କଷିବାକୁ ବସିଗଲା। ବାପ ଘରକୁ ଆସି ମା ହାତ ରନ୍ଧା ଖାଇବାର ଯେଉଁ ଆନନ୍ଦ ପ୍ରାୟତଃ ସ୍ୱର୍ଗପ୍ରାପ୍ତ ହେଲା ପରି ଲାଗିଥାଏ, ଆପଣମାନେ ତ ଜାଣୁଥିବେ। ତାପରେ ତରକାରୀ କରିବା ପାଇଁ ମାଛ ସବୁ ଗୋଟା ଗୋଟା ତରକାରୀରେ ମା ପକାଇଦେଲା। ମା ହାତ ରନ୍ଧା ଭାରି ଟେଷ୍ଟି। ଆଞ୍ଚ ଟିକେ କମିବାରୁ ସେଥିରେ ଗୋଟେ ବାଇଗଣ ପୋଟଳ ଟମାଟରକୁ ପୋଡ଼ି ଦେଇ ଏଇଠି ଗୋଟେ ପାଗ ପ୍ରସ୍ତୁତି କରିଦେଲୁ। ଆଜି ଖାଇବାଟା ବେଶ ଜମିଗଲା।